अच्छा हाँ तू निजे पढ़ी पारनु ना अना दी लाइबो जानी अना ना नहीं ना हाँ स्टार्ट ଜାତୀୟ ଧ୍ୱଜ ଆମ ଉଡ଼ାଇ ଫର ଫର ଲେଖକ ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ ବିଦେଶୀ ଶାସନରେ ଗତି ନଥିଲା ଦେଶ ସେ କାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ ସ୍ୱାଧୀନ ଆଜି ଆମେ ନାହାକୁ ନାହିଁ ଡର ଜାତୀୟ ଧ୍ୱଜ ଆମ ଉଡ଼ାଇ ଫର ଫର ଏଣିକି ଭଲ ଯାହା କରିବୁ ସେଇ କାମ ଜାତିର ଇତିହାସ ରହିବ ଆମ ନାମ କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର ଜାତୀୟ ଧ୍ୱଜ ଆମ ଉଡ଼ାଇ ଫର ଫର ଭୋକିଲା ହୋଇ ଆଉ ରହିବେ ନାହିଁ କେହି ରଖିବୁ ଜାତିଟାକ ନିଜର ବଳି ଦେଇ ଜାତୀୟ ଧ୍ୱଜ ଜାତୀୟ ଧ୍ୱଜ ଆମ ଉଡ଼ାଇ ଫର ଫର ଲେଖକ ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ ବିଦେଶୀ ଶାସନରେ ଅଧୀନ ଥିଲା ଦେଶ ସେ କାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର ଜାତୀୟ ଧ୍ୱଜ ଆମ ଉଡ଼ାଇ ଫର ଫର ଏଣିକି ଭଲ ଯାହା କରିବୁ ସେଇ କାମ ଜାତୀୟ ଇତିହାସରେ ରହିବ ଆମ ନାମ କର୍ତ୍ତବ୍ୟ ପଥ ଧରି ହୋଇବ ଅଗ୍ରସର ଜାତୀୟ ଧ୍ୱଜ ଆମ